ଓଡ଼ିଶା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ମୁଁ ସୁଶ୍ରୀ ତପସ୍ୱିନୀ ଦାସ, ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଆଜିକାର ଗଣିତ ପାଠକୁ ସ୍ୱାଗତ ଜଣାଉଛି। ତୁମେ ଜାଣିଛ ସଂଖ୍ୟାର ସ୍ଥାନୀୟ ମାନ ବିଷୟରେ। ଆଜି ଆମେ ଜାଣିବା ସ୍ଥାନୀୟ ମାନ ମାଧ୍ୟମରେ ସଂଖ୍ୟାର ଯୋଗ। ଦେଖ, ଏକ ଉଦାହରଣ ନେବା, 42 ଯୋଗ 34। ଆମେ ଏଠାରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ କରିବା, ତେଣୁ ଏଠାରେ ଏକକ ଓ ଦଶକ ଅଙ୍କ ନେବା। ଏକକ ଓ ଦଶକ ତଲେ ଆମେ ସଂଖ୍ୟାମାନଙ୍କୁ ଲେଖିବା। ପ୍ରଥମ ସଂଖ୍ୟା ଦେଇଛି 42। 42ର ଦୁଇ ଅଙ୍କଟି ଏକକ ଘର ତଲେ ଏବଂ ଚାରି ଅଙ୍କଟି ଦଶକ ଘର ତଲେ। ସେହିପରି 34ର ଏକକ ଅଙ୍କ 4 ଏକକ ଘର ତଲେ ଓ ଦଶକ ଅଙ୍କ 3 ଦଶକ ଘର ତଲେ ଆମେ ଲେଖିବା। 4 ଓ 2 ମିଶି ଆମେ ପାଇଲା 6 ଏବଂ 4 ଓ 3 ମିଶି 7। ଆମେ ଯୋଗଫଳ ପାଇଲା 76। ସେହିପରି ଆଉ ଏକ ଉଦାହରଣ ନେବା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ, 325 ଯୋଗ 412। ଏଠାରେ ଯେହେତୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି, ଆମେ ଏକକ, ଦଶକ ଓ ଶତକ ଅଙ୍କ ନେବା। ପ୍ରଥମ ସଂଖ୍ୟାର ଏକକ ଅଙ୍କ 5, ଦଶକ ଅଙ୍କ 2 ଓ ଶତକ ଅଙ୍କ 3। ସେହିପରି 412ର ଏକକ ଅଙ୍କ 2, ଦଶକ ଅଙ୍କ 1 ଓ ଶତକ ଅଙ୍କ 4। ଏହାକୁ ଆମେ ଯୋଗ କରିବା। 5 ଓ 2 ମିଶି 7, 2 ଓ 1 ମିଶି 3, 4 ଓ 3 ମିଶି 7। ଆମେ ଯୋଗଫଳ ପାଇଲା 737। ସେହିପରି ତୁମେ ଚାରି ଅଙ୍କ, ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ ମଧ୍ୟ ନିର୍ଣ୍ଣୟ କରିପାରିବ।